ସବୁ ଜିନିଷର ସବୁ କଥାର ଗୋଟେ ପିରିୟଡ଼ ଆସିଲା ପରେ ପରିବର୍ତ୍ତନ ଆସେ ଏବଂ ସେ ପରିବର୍ତ୍ତନକୁ ଯଦି ଯିଏ ଗ୍ରହଣ ନ କରିପାରିବ ସେ ସବୁଠୁ ପଛରେ ପଡ଼ିଯିବ ଯେଉଁଟାକି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍ତି ପରିବର୍ତ୍ତନକୁ ଗ୍ରହଣ କରିବା ପାଇଁ ଏବଂ ଓଡ଼ିଶା ସବୁବେଳେ ଯେଉଁ ରୂପାନ୍ତିକରଣ ପରିବର୍ତ୍ତନ ମାନେ ରୂପାନ୍ତିକରଣ ରୂପାନ୍ତିକରଣ ସବୁବେଳେ ଓଡ଼ିଶା ଆଗରେ ସେ ସ୍କୁଲରେ ହେଉ ଶିକ୍ଷା କ୍ଷେତ୍ରରେ ହେଉ की आर स्वास्थ्य क्षेत्र रहू की मंदर मंदिर मस्जिद चर्च गिर्जागृह बा आपण जेकोणस प्रकार धर्मानुषान धर्मानुष्ठान हो की विभिन्न प्रकार डेव्हलपमेंट सबुटे मान्यवर मुख्यमंत्री चाकरण जो माने ପରିବର୍ତ୍ତନଟାକୁ ସହିପାରୁନାହାନ୍ତି ସେମାନେ ଆମକୁ ସମାଲୋଚନା କରୁଛନ୍ତି ତେଣୁ ସେମାନେ ପରିବର୍ତ୍ତନଟାକୁ ଗ୍ରହଣ କରନ୍ତୁ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ତ ହେଇକିରି ଅଛି କିନ୍ତୁ ମୋର ଓଡ଼ିଆ ଲୋକମାନେ ଆହୁରି କେମିତି ଆଗକୁ ଯିବେ ସେ ଚେଷ୍ଟା ଆମେ କରୁଛୁ ଆମ ସହିତ ସହଯୋଗ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥା କହିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଜଣେ ରାଜନୈତିକ ସନ୍ଥ ଓଡ଼ିଶା ବିକାଶର କର୍ଣ୍ଣଧାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ କୃତଜ୍ଞତା ଦେବି ଆଜି ଆମର ସମ୍ମାନୀୟ ଫାଇଭ୍ ଟିର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ୍ ମହୋଦୟଙ୍କୁ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ପଠାଇଛନ୍ତି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ତିନି କୋଟି ପୁରାତନ ସର୍ବପୁରାତନ ଐତିହାସିକ ଧର୍ମପୀଠର ଫାଇଭ୍ ଟି ରୂପାନ୍ତରକରଣ ଏବଂ ତା'ର ପୁନରୁଦ୍ଧାର ପାଇଁ ଆମର ରାମଚଣ୍ଡୀ ପାଇଁ ଦୁଇ କୋଟି କୋଡ଼ିଏ ଲକ୍ଷ ବଟେଶ୍ୱର ପାଇଁ କୋଟିଏ ପଚାଶ ଲକ୍ଷ ଏବଂ ସର୍ବପୁରାତନ ଶୈବପୀଠ ଅଷ୍ଟସମ୍ଭୁରେ ଅନ୍ୟତମ ସୁନ୍ଦରେଶ୍ୱର ପୀଠ ପାଇଁ ସାଢ଼େ ଏକ କୋଟି ଟଙ୍କା ରୂପାନ୍ତରକରଣ ପାଇଁ ପ୍ରଦାନ କରିଛନ୍ତି ତା'ର କାର୍ଯ୍ୟ ସମୀକ୍ଷା ପାଇଁ ଆଜି ସୁନ୍ଦରେଶ୍ୱରଙ୍କର ପୀଠରେ ଆମର ସମ୍ମାନୀୟ ଫାଇଭ୍ ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡ୍ୟାନ୍ ମହୋଦୟ ଆସିକି ପହଞ୍ଚିଛନ୍ତି ହଜାର ହଜାର ଜନସାଧାରଣ ଛତ୍ରପୁର ଗୁରୁଜନ ଭାଇ ଓ ଭଉଣୀମାନେ ଆଜି ତାଙ୍କୁ ଉଚ୍ଛିତ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ତାଙ୍କର ଆଗମନରେ ବହୁତ ଖୁସି ପ୍ରକଟ କରିଛନ୍ତି ସେ ମନ୍ଦିର ପରିଭ୍ରମଣ କରିକିରି ବାବା ସୁନ୍ଦରେଶ୍ୱରଙ୍କର ଆଶିଷ ଭିକ୍ଷା କରିକି ଏବଂ ଏହାର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ ଏବଂ ସମୀକ୍ଷା କରିକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶା ଗଠନ ପ୍ରକ୍ରିୟା ଚାଲିଛି ସେଇଠିରେ ଫାଇଭ୍ ଟି ରୂପାନ୍ତରକରଣ ହେଉଛି ପ୍ରମୁଖ ଭୂମିକା ଗ୍ରହଣ କରିଛି ଆଜି ସବୁ ବିଭାଗ ଫାଇଭ୍ ଟିର ତତ୍ଧାନରେ ଆଜି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ আৰু আমাৰ ফাইভ টি অধ্যক্ষ শ্ৰী ভি কেন্যবাদ দিব আজি মা ৰামী মন্দিৰৰ দুই কোটি কোডি লক্ষা উন্নতিকৰণ পাই আছে যা দ্বাৰা এই অঞ্চলবাসী আৰু ছত্ৰপুৰ নিৰ্বাচন মণ্ডলীৰ বহুত লোক উপকৃত হে আপোনাৰ দেখি থাকে ৰামচণ্ডী মন্দিৰ বহুত উন্নতিকৰণ হৈছিল